ପ୍ରିୟ ଭାଇ ଓ ଭଉଣୀମାନେ, ସବୁବେଳେ ମୋ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି। ବର୍ତ୍ତମାନ ସୁଦ୍ଧା ସେଇ ପ୍ରଶ୍ନର ଉତ୍ତର ମୁଁ ପାଇପାରୁନାହିଁ। ଯଦି ଆପଣମାନେ କେହି ଏଇ ପ୍ରଶ୍ନର ଉତ୍ତର ପାଉଛନ୍ତି, ତାହେଲେ ଭିଡିଓଟିକୁ ଦେଖିଲା ପରେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଆମେ ସମସ୍ତେ ନିଜର ଭଗବାନଙ୍କୁ ବିଶ୍ୱାସ କରୁ। ଅଲଗା ଅଲଗା ଧର୍ମ ହୋଇଥିଲେ ସୁଦ୍ଧା ଯେ ଯୋଉ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଆମେ ଏହା ମାନିଥାଉ କି ଜଗତର ସୃଷ୍ଟିକର୍ତ୍ତା ଆମର ସୃଷ୍ଟିକର୍ତ୍ତା ଏବଂ ଭଗବାନ। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ସମସ୍ତ ଭଗବାନ ଏଇ ଜଗତକୁ ସୃଷ୍ଟି କରିଥିଲେ, ସେ କେବେ ବି ଜାତି ଜାତି ଭିତରେ ଅଲଗା କରି ନଥିଲେ, ପାର୍ଥକ୍ୟ ଦର୍ଶାଇ ନଥିଲେ, ରଙ୍ଗ ବେରଙ୍ଗ ଭିତରେ ଭେଦଭାବ ରଖି ନଥିଲେ, ଉଚ୍ଚ ନିଚ ଉପରେ କୌଣସି ଅଲଗା କରି ନଥିଲେ ଏବଂ ଭଗବାନ ଏବଂ ଭଗବାନଙ୍କ ମଧ୍ୟରେ କେବେ ଧର୍ମକୁ ନେଇ ତର୍କ ବିତର୍କ ହୋଇନଥିଲା କିମ୍ବା ସେମାନେ କେବେ ଧର୍ମକୁ ନେଇ ଝଗଡ଼ା ସୃଷ୍ଟି କରିନଥିଲେ ଏବଂ ଭଗବାନ ମାନଙ୍କ ମଧ୍ୟରେ କେବେ ବି କୌଣସି ରୁଲ୍ସ କିମ୍ବା କୌଣସି ଏଗ୍ରିମେଣ୍ଟ ହୋଇନଥିଲା କି ଏହି ଦେଶ ଏହି ଧର୍ମକୁ ମାନିବେ ଏବଂ ସେହି ଦେଶ ସେହି ଧର୍ମକୁ ମାନିବେ। କୌଣସି ବ୍ୟକ୍ତିଗତ ଦେଶକୁ ନେଇ କୌଣସି ବ୍ୟକ୍ତିଗତ ଧର୍ମ ନଥିଲା। କିନ୍ତୁ ବର୍ତ୍ତମାନ ଆମେ ଯିଏକି ଆମକୁ ସୃଷ୍ଟି କରିଛନ୍ତି, ତାଙ୍କ ଭିତରେ କୌଣସି ଅସୁବିଧା ନଥିଲା, ତ ଆମେ ଯାହାଙ୍କ ଦ୍ଵାରା ସୃଷ୍ଟି ହେଇଛୁ, ସେମାନେ କାହିଁକି ଆମେ ଧର୍ମ ବିରୁଦ୍ଧରେ ଏବଂ ଜାତି ବିରୁଦ୍ଧରେ, ରଙ୍ଗ ବିରୁଦ୍ଧରେ, ଏ ସମସ୍ତ ପଛରେ ଆମେ କାହିଁକି ପଡିଛୁ, ବର୍ତ୍ତମାନ ସୁଦ୍ଧା ମୁଁ ବୁଝିପାରିଲି ନାହିଁ। ଯଦି ଆପଣମାନଙ୍କ ମଧ୍ୟରୁ କେହି ଏଇ ପ୍ରଶ୍ନର ଉତ୍ତର ମତେ ସଠିକ ଭାବରେ ବୁଝେଇ ପାରୁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ବୁଝାନ୍ତୁ।